ଡୋକ୍ରିଙ୍କ ପାରମ୍ପରିକ ମଣ୍ଡେଇ ଯାତ୍ରା ଶ୍ରଦ୍ଧାର ସହ ସମ୍ପନ୍ନ ହୋଇଯାଇଛି। କୃଷି ପ୍ରଧାନ ଅଞ୍ଚଳ ହୋଇଥିବାରୁ କୃଷି ଓ କୃଷକର ମଙ୍ଗଳ କାମନା ସହିତ ମୌସୁମୀ ଉତ୍ତମ ବର୍ଷାର ଲକ୍ଷ୍ୟ ରଖି ଅଞ୍ଚଳର ଆରାଧ୍ୟାଙ୍କୁ ଏକ ବ୍ୟାପକ ସମାଗମ ମଧ୍ୟରେ ବିଭିନ୍ନ ଦେବାଦେବୀଙ୍କୁ ଆମନ୍ତ୍ରଣ କରାଯାଇ ଏହି ପର୍ବ ଆୟୋଜନ କରାଯାଇଥାଏ। ମା ଡୋକରୀଙ୍କ ଜୟପାଟଣା ସ୍ଥିତ ସିଦ୍ଧପୀଠରେ ପୂଜା ଅର୍ଚ୍ଚନା ପୂର୍ବକ ପାର୍ଶ୍ୱବର୍ତ୍ତୀ ବିଭିନ୍ନ ଦେବାଦେବୀଙ୍କ ମହାସଙ୍ଗମ ହୋଇଥାଏ। ଦେବୀମାନେ ନିଜର ପ୍ରତୀକ ଲାଠି ସାଙ୍ଗରେ, ଶ୍ରଦ୍ଧାଳୁମାନେ ନିଜର ପାରମ୍ପରିକ ବାଦ୍ୟ ସାଙ୍ଗରେ ମାଙ୍କ ପୀଠରେ ପହଞ୍ଚିବା ପରେ ସମସ୍ତ ଦେବାଦେବୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥାଏ। ଚଳିତ ବର୍ଷ ତାଳଗୁଡ଼, ପ୍ରତାପପୁର, ଧନସୁଲି, କରଞ୍ଜିଗୁଡ଼ା, ମହିପାଣି, ବାନେର, ପାଇକବାହାଲ, ଜୟପାଟଣା ଆଦି ସ୍ଥାନରୁ ଲାଠି ପହଞ୍ଚିବା ସହିତ ତିନୋଟି ସ୍ଥାନରୁ କଣ୍ଟାଯୁକ୍ତ ସିଂହାସନମାନଙ୍କରେ କାଳିସୀମାନେ ପହଞ୍ଚିଥିଲେ। ସମସ୍ତ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରିସାରିବା ପରେ ସମସ୍ତେ ନଗର ପରିକ୍ରମା କରି ସମସ୍ତଙ୍କର ନିରୋଗ ଜୀବନ, ସମୃଦ୍ଧ କୃଷି ପାଇଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଆଶୀର୍ବାଦ ଭିକ୍ଷା କରିଥିଲେ। କୃଷି, କୃଷକ ସମୃଦ୍ଧି ଓ ସଂକ୍ରମଣରୁ ମୁକ୍ତି ପାଇଁ ଏହି ପର୍ବ ଉତ୍ସର୍ଗ ଥିବାବେଳେ ଆରମ୍ଭରୁ ମୌସୁମୀ ବର୍ଷା ଶ୍ରଦ୍ଧାଳୁଙ୍କ ବିଶ୍ୱାସକୁ ଦ୍ୱିଗୁଣିତ କରିଛି। ଅନ୍ତିମ ବେଳାରେ ମାନସିକଧାରୀମାନଙ୍କ ଦ୍ୱାରା ଛାଗବଳି ଅର୍ପଣ କରାଯାଇ ତନ୍ତ୍ରପୀଠରେ ଉପସ୍ଥିତ ଥିବା ସମସ୍ତ ଦେବାଦେବୀଙ୍କୁ ତୃପ୍ତ କରାଯାଇଥିଲା। ଏହି ପର୍ବ ମହୁଲପାଟଣା ଜମିଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଉଥିବା ବେଳେ ଅନେକ ସ୍ୱେଚ୍ଛାସେବୀ ସହଯୋଗ କରିଥିଲେ। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।